ଅମୀୟ ଗୋଛା ତ କେଉଁଠୁ ମଉସା ଆସିଥିଲେ? ବଡ଼ହିଁ ଛଅ ଗୋଛା। ଆଚ୍ଛା, ବାଲିଯାତ୍ରା କେତେ ବର୍ଷ ହେଲାଣି ମଉସା ହେଉଛନ୍ତି? ମୁଁ 3 ବର୍ଷ ହେଲାଣି ଆସୁଛି। 3 ବର୍ଷ ହେଲାଣି? 3 ବର୍ଷ। କିଏ ଆପଣଙ୍କୁ ଡାକୁଛି? ଏ ରବି ବାବୁ ଡାକୁଛନ୍ତି। ନାଇଁ, କେଉଁ ସଂସ୍ଥା ଡାକୁଛି ଆପଣଙ୍କୁ? ଏଇଟା କ'ଣ ନାଇଁ, କଟକ ମ୍ୟୁନିସିପାଲିଟି କର୍ପୋରେସନ। ହଁ, ମ୍ୟୁନିସିପାଲିଟି କରୁଛନ୍ତି। ଜାଗୃତି ଶିକ୍ଷା ସଂସ୍ଥା? ହଁ, ଜାଗୃତି ଶିକ୍ଷା। ସିଏ ଆପଣ ଡାକୁଛି କ'ଣ ପାଇଁ? ଆପଣ ଡାକୁଛନ୍ତି ମଉସା ସଫା ସୁତୁରା କରିବା ପାଇଁ, ଇଏ ସମସ୍ତଙ୍କର ମାନେ ଯେକୌଣସି ଭକ୍ସନ ଭଳି ଗୁଡ଼ା କଚଡ଼ା ମଚଡ଼ା ହେଉଛି, ସେଗୁଡ଼ିକ ସଫା ସୁତୁରା ରଖି ସମସ୍ତେ ପ୍ରଶଂସା କରିବେ, ଯାହା ହଉ ଟିକେ ପରିଷ୍କାର ପରିଚ୍ଛନ୍ନ ରହୁଛି। ଆଉ ଯାତ୍ରା କ'ଣ, ବାଲିଯାତ୍ରାଟା ଯେତିକି ସୁଖ ସଂସାର ଚାଲିବ ସେତିକି ଭଲମନ୍ଦ ମାନେ ସଫାସୁତୁରା ଚାଲିବ ଆଉ ଟିକେ। ମୋ ବୟସ କେତେ ହେଲାଣି? ବୟସ 49 ବର୍ଷ ଚାଲୁଛି। କେତେ ବର୍ଷ ହେଲାଣି ଉଠାଉଠି କରୁଛ ସଫେଇ କାର୍ଯ୍ୟକ୍ରମ? ଆମର ଅନୁଗୁଳ ଏନ୍ସିରେ ମୁଁ 7 ବର୍ଷ କାଳ କରିଥିଲି। ତା ସହିତ ଷ୍ଟ୍ରାଇକ୍ ବେଳୁ ଛାଡ଼ିଦେଲା ପରେ ଯିଏ ଯେମିତି ଡାକିଲା ତାର ସେଠି 3 ବର୍ଷ ହେଲା ଆସୁଛି ଆଉ ନଗେ ନଗେ ରଥଯାତ୍ରା, ପୁରୀ ରଥଯାତ୍ରାକୁ ଯାଉ 2 ବର୍ଷ ହେଲା ଯାଇଛି। ଭାଇ ସାର୍, ଆଜ୍ଞା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ସାର୍, ଯେ ଯେତେବେଳେ ସରକାରଙ୍କର ସ୍ୱାର୍ଥ ଆସୁଛି, ଆଜ୍ଞା, ସେତେବେଳେ ଆପଣଙ୍କୁ ଖୋଜା ପଡ଼ୁଛି? ଆଉ ତ ବର୍ଷ ସାରା ଖୋଜା ପଡ଼ୁନି ନା? ବର୍ଷାରେ ଖୋଜିବା ଯେତେବେଳେ ଦରକାର ହେଉଛି, ତାଙ୍କର ସଡ଼ାଉନି ସାର୍ ଯାଉଛନ୍ତି। ମେଳା ମହୋତ୍ସବ ହେଉଛି, ସରକାରଙ୍କର ବଡ଼ ବଡ଼ ଫଙ୍କସନ୍ ହେଉଛି, ଫଙ୍କସନ୍ ସେଇ ଟାଇମ୍ରେ ଲୋକ ଆସୁଛନ୍ତି, ସେତେବେଳେ ଆପଣ ସେବାଦକଟାଙ୍କୁ ଦରକାର ପଡ଼ୁଛି, ଆପଣଙ୍କ କଥା ମନେ ପଡ଼ୁଛି। ହଁ ସାର୍, କିନ୍ତୁ ଯେତେବେଳେ ସଫା ମାନେ ତାଙ୍କ କାମ ଆସୁଛି ସେତେବେଳେ ଆପଣ ଖୋଜୁନାହାନ୍ତି? ଆପଣ ନିୟମିତ କର୍ମଚାରୀ ମ୍ୟୁନିସିପାଲିଟିର? ନିୟମିତ କର୍ମଚାରୀ ଏଇ ମଜୁରା ହିସାବ କର୍ମଚାରୀ ଆମେ। ଆପଣ ଦିନ ମଜୁରିଆ ଏତେ ବଡ଼ ପ୍ରୋଗ୍ରାମରେ କାମ କରିବେ, ଲକ୍ଷ ଲକ୍ଷ ଦର୍ଶକଙ୍କର ଅଇଁଠା ପତ୍ର ଆଜପତ୍ର ଉଠାଇବେ ସାର୍, ଆପଣ ନିୟମିତ କରିବାକୁ ସରକାର ଚାହିଁବେନି? ଚାହିଁବେ ସେ, ଆପଣ ମୁଁ ଯଦି ଚାହିଁବେ ତାହେଲେ ହେଇପାରିବ, କିନ୍ତୁ ତାଙ୍କର ସିଏ ବାବୁ ଯାହା ଫାଇନାଲ୍ କରିପାରିବେ ଆଉ। ଆପଣ କେବେ ଜଣାଇଛନ୍ତି? ହଁ, ଜଣାଇଛି, ଆମର ସବୁ ଲେଖାଲେଖି ସବୁ ସରିଛି, କିନ୍ତୁ କହିଲେ ତମର ସେଇ ଯାତ୍ରାଟା ପରେ, ବାଲିଯାତ୍ରା ପରେ ତମର ଦେଖିବା ଯାହା ହେଲେ ଗୋଟେ ସୁବିଧା କରିବା। କେତେ କ'ଣ ପାରିଶ୍ରମିକ ମଉସା ପାଉଛୁ? 500 ଟଙ୍କା ପାଉଛୁ ପର୍ ଡେ। ପର୍ ଡେ ବର୍ତ୍ତମାନ 2024 ମସିହା, ଆଜ୍ଞା, 500 ଟଙ୍କା ପ୍ରତ୍ୟେକ ଦିନ ଯଦି ପାଇବେ, 500 ଟଙ୍କାରେ ଗୋଟେ ଘର ପରିବାର ଚଳିପାରିବ? ଚଳିବା ନ ଚଳିବା, 3 ବକ୍ତ ଖାଇବାକୁ ଦେଇକି ତା ପଛରେ ସେଇଟା ନିଜ ସୁବିଧା ଦେଖିବା। ଆଜି ଯଦି କମ୍ରେ କରିଯିବା, କାଲି ସକାଳେ ସେ ପରମାମେଣ୍ଟ ହେଲା ପରେ ଫେରେ ଅଧିକ ଉନ୍ନତି ଆସିବ, ପେମେଣ୍ଟଟା ବଢ଼ିପାରିବ। ଆଚ୍ଛା ମଉସା, ତମେ ଲୋକମାନଙ୍କର ଅଳିଆ ଆବର୍ଜନା ଉଠାଉଛ, ଏହାଦ୍ୱାରା ସାଧୁଭାବର କଥା ଯେ ତମର କେବେ ଇଚ୍ଛା ହେଇନି ବାଲିଯାତ୍ରା ବୁଲାବୁଲି କରିବା, ପିଲା ଛୁଆଙ୍କୁ ଆଣିବା, ପିଲା ଛୁଆଙ୍କୁ ଧରି ସାଙ୍ଗରେ ବୁଲିବା, ମାଉସୀଙ୍କି ଆଣିବା, ବୁଲିବା ଟିକେ ଖେଳାଖେଳି କରିବା, ଟିକେ ପିଇବା? ସେଇଟା ତ ଆମର ସେଇଟା ଅଛି ବିଚାର, ଯେ କାରଣ କ'ଣ ହେଲା, ଦୂରିଆ ରାସ୍ତା ଟିକେ ଆମେ ଯାଇପାରୁନୁ, ସେ ଅନୁସାରେ ଗୋଟିଏ ବର୍ଷ ଆସିବା କଥା, କିନ୍ତୁ ଆଉ ନଗେ ନଗେ ଆସୁଛନ୍ତି, ସଟ୍ ଡାଉନ୍ ଆସୁଛନ୍ତି, ଆମେ ଆସୁଛୁ, ସେ ଅନୁସାରେ ପରିବାର ନେଇକି ଆସି ହେଉନି ନା? ଇଚ୍ଛା ହୁଏନି କେବେ ବୁଲିବାକୁ? ନାଇଁ, ଆମେ ସିଙ୍ଗଲ ବୁଲିଲା, ଆମେ କ'ଣ କର୍ମ କରିକି ଗଲୁ, ଟିକେ ବାଧିଲା, ତା ପଛରେ ଆସିଲୁ, କ'ଣ ମାର୍କେଟ ଫାର୍କେଟ ଚାହା ପା ଟିକେ ଖିଆ ପା କଲୁ, ତା ପରେ ଗଲୁ, ଟିକେ ଆରାମ କଲୁ। ହେଉନି ମୋ ଛୁଆଟାକୁ ଆଣିବି ଟିକେ ବୁଲେଇବି, ବାଲିଯାତ୍ରା ଦୋଳି ଖେଳେଇବି, ଟିକେ ଇନଫିନିଟି ୱାର୍ଲ୍ଡ ଦେଖେଇବି, ନାଇଁ ଗୁପ୍ଚୁପ୍ ଖୋଇବି, ଟିକେ ଆଇସ୍କ୍ରିମ୍ ଖୋଇବି, କିଛି ଇଚ୍ଛା ହୁଏନି? ନାଇଁ, ସେଇଟା ତ ଇଚ୍ଛା ଅଛି ଆମର, ସେଲେ ସେଇଟା କିନ୍ତୁ ଆମର ଟିକେ ଦୂରିଆ ଅଛି ଟିକେ, ମାନେ ଯିବା ଆସିବା ଆମର ଟିକେ ଅନୁଗୁଳ କଟକ ଅଛି 100 କିଲୋମିଟର ପାଖାପାଖି, ସେ ଅନୁସାରେ ଟିକେ ଆମେ ସର୍ଟ ରହିଯାଉଛୁ, ଆଉ କ'ଣ କରିବା ଆଉ ସାର୍? ପଇସା ପତ୍ର ଭାଇ ଠିକ୍ଠାକ୍ ମିଳୁଛି? ହଁ, ପେମେଣ୍ଟ ବରାବର ମିଳୁଛି। ଓଡ଼ିଶାରେ କେଉଁ କେଉଁ ଜାଗା ଯାଆନ୍ତି? ଓଡ଼ିଶା ମୁଁ ପୁରୀ ଯାଇଛି, ତା ପଛରେ ଭୁବନେଶ୍ୱର ବି ଆମେ ଯାଇଛୁ କାମ କରିବି, ଆଉ ଏଠି କଟକ, ସମ୍ବଲପୁର ଯାଇଛି, ଏଠି ଝାରସୁଗୁଡ଼ା ବି ଯାଇଛି, ପୁରା ଓଡ଼ିଶା ଆପଣ ବୁଲି ସାରିଲେଣି। ହଁ, ଯେ ଆପଣ ଦେଖିବେ ଆଉ ଅନୁଗୁଳ ବି କରିଛି। 12 ମାସ କ'ଣ ମୋ ସହିତ କାମ ମିଳେ? ହଁ, ବର୍ଷ 12 ମାସ, ବାଇକ ମାସକୁ 6 ଦିନ 7 ଦିନ ଖଣ୍ଡେ ଏମିତି ଲସ୍ ପଡ଼ୁଛି ଆମର, ଆଉ ସେ ଅନୁସାରେ ଯେ ଡାକିଲେ ଚାଲୁଛି ଆଉ। ଯେ ବର୍ତ୍ତମାନ ଦେଖୁଥିବେ ଅନ୍ୟମାନଙ୍କ ବାପା ମାନେ ତାଙ୍କ ଛୁଆ ପିଲାକୁ ନେଇକି ଆସୁଛନ୍ତି ସାର୍, ଆପଣ ଜଣେ ବାପା, ଆଜ୍ଞା, ଦେଖିଲା ପରେ ଆପଣ ମନରେ ଆଖିରେ ଲୁହ ଆସେ? ସେଇଆ ହେଉଥିବା, ସେଇଆ କ'ଣ କରିବା, ସେ ଅନୁସାରେ ଦେଖିକି ତ ଯାଇ ରୁମ୍ରେ ବସିବାକୁ ପଡ଼ୁଛି ବାଧ୍ୟତା, ନିଜେ କ୍ଲୋଜ୍ ହୋଇକି ଆଉ କ'ଣ କରିବା। ଯେ ଆପଣମାନେ ସଫା କରୁଛନ୍ତି, ଯଦି କାଲି ଆଜି କିଛି ଅଘଟଣ ଘଟିଯାଏ ତାହେଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ତରଫରୁ କିଛି ଇନ୍ସୁରାନ୍ସର ବ୍ୟବସ୍ଥା କରିଛି? ହଁ, ଇନ୍ସୁରାନ୍ସର ବ୍ୟବସ୍ଥା ଅଛି ଅଛି ସାର୍। କ'ଣ କ'ଣ ଇନ୍ସୁରାନ୍ସର ବ୍ୟବସ୍ଥା ଅଛି? ଇନ୍ସୁରାନ୍ସ ମାନେ ଆମେ ରାସ୍ତାରେ ଆଧାର କାର୍ଡ଼ ଫାର୍ଡ଼ ସବୁ ମାନେ ଡକୁମେଣ୍ଟ ଡିପାର୍ଟମେଣ୍ଟ ନେଇଯାଉଛନ୍ତି, ତା ସହିତ ରାସ୍ତାରେ ଗଲା ପରେ ଯଦି କିଛି ଆକ୍ସିଡେଣ୍ଟ ହେଇଯାଏ, ତା ସହିତ ସେ କହିଛନ୍ତି ତୁମର ମାନେ ମୃତ୍ୟୁ ପରେ ତ ଦୁସରା କଥା, ତା ସହିତ ଗୋଡ଼ ହାତ ଭାଙ୍ଗିଗଲା କି କ'ଣ ହେଲା, ମେଡ଼ିକାଲ ଫେଡ଼ିକାଲ ସବୁ ଫିକ୍ସର ଦେଉଛନ୍ତି, ଦେହ ଥଣ୍ଡା ଫଣ୍ଡା ହେଲା ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଉଛନ୍ତି। ଆମର ଇଏ ମେଡ଼ିକାଲର କାର୍ଡ଼ ନବୀନ ବାବୁ ଦେଇଥିଲେ ଯା ଫାଷ୍ଟ। ନବୀନ ବାବୁ ଭଲ ନା ମୋହନ ବାବୁ ଭଲ? ସେଇଟା ସାର୍ ମୁଁ ଆଉ କ'ଣ କହିବା, ଯାହା ହେଲେ ଆମର ଗୋଟେ ପୁଖତବାଲା ଥିଲେ, ସେ ଚେଞ୍ଜ ହେଇଗଲା ପରେ ଫେରେ ଯିଏ ଆସିଲା ଆମ ପାଖକୁ ତାଙ୍କୁ ଫେରେ ମାନିବାକୁ ପଡ଼ିବ, ସେ ଆମର ସରକାର ବୋଲି ଆଉ କ'ଣ କରିବା। ଆଉ ହଁ, ମୁଁ ଇନ୍ଦିରାବାସ ପାଇଯାଇଛି। ହଁ ହଁ, ଘର କରିଛି। ବିଜୁ ପକ୍କା ଘର ବୋଲି? ନା, ବିଜୁ ପକ୍କା ଘର ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଠିକ୍ ଅଛି, ମୁଁ ଧନ୍ୟବାଦ।